ଚାଷୀଙ୍କ ଅବସ୍ଥା ଶୋଚନୀୟ। ସର୍ବଭାରତୀୟ ସ୍ତରରେ ଆମେ ହେଉଛୁ ଲାଷ୍ଟର ସେକେଣ୍ଡ 23ରେ ଅଛେ ଆମେ ସିରିଏଲ। ଓଡ଼ିଶା ଅବସ୍ଥା ଚାଷୀଙ୍କୁ ଯଦି ଦେଖିବା ସାଂଘାତିକ। 21 ବର୍ଷ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ କିଛି କରିନି, ନା ଜଳସେଚନ ବ୍ୟବସ୍ଥା, ନା ମାଇନରିଗେସନ ବ୍ୟବସ୍ଥା, ନା ଲିଫ୍ଟ ଇରିଗେସନ ବ୍ୟବସ୍ଥା। ଚାଷ ପାଇଁ ଦରକାର ପାଣି କୌଣସି ବ୍ୟବସ୍ଥା ନାହିଁ, କୌଣସି ଡ୍ୟାମ୍ ବିହା ସମୟରେ ହେଇନି, ବରଂ ଯେଉଁ ହୀରାକୁନ୍ଦ ପାଣି ମଧ୍ୟ ଆସୁଥିଲା ଛତିଶଗଡ଼ ବନ୍ଧେଇକି ନେଇଗଲା। ଚାଷୀର ଋଣ ବାହାର ଦେଖିଲେ ଜଣେକେ ହାରାହାରି 30,000 40,000 50,000 60,000 ଋଣ ବାହାର ପ୍ରତ୍ୟେକ ଚାଷୀର। କାଳିଆ ଯୋଜନା 10,000 ଆସିଲା, 5,000 4,000 ଆସି 2,000 ପହଞ୍ଚିଲାଣି। ଚାଷୀଙ୍କ ହତ୍ୟା, ସାର ମିଳୁନି, ଫସଲ କରିବା ଅବସ୍ଥା ସ୍ୱଚ୍ଛ, ଠିକ୍ ସମୟରେ ବିହନ ମିଳୁନି, ଯଦି ଧାନ ଗଣ୍ଡାକ ହେଲା ବି ତାକୁ ନେଇକରି ମଣ୍ଡିରେ ରଖିବା ପାଇଁ ଜାଗା ନାହିଁ। ଚାଷୀଙ୍କ ଅବସ୍ଥା ଶୋଚନୀୟ। ସର୍ବଭାରତୀୟ ସ୍ତରରେ ଆମେ ହେଉଛୁ ଲାଷ୍ଟର ସେକେଣ୍ଡ, ତାମାନେ ହାରାହାରି 23ରେ ଅଛେ ଆମେ ସିରିଏଲ। ଚାଷୀଙ୍କର ଅବସ୍ଥା ଶୋଚନୀୟ। ଓଡ଼ିଶାରେ ନିହାତି ଆଗ ଜଳସେଚନ କର, କିଛି ନାହିଁ। ଇଏ କହିଥିଲେ ପ୍ରତି ପଞ୍ଚାୟତରେ ହାରାହାରି 32% ଆମେ ଇରିଗେଟେଡ୍ କରିବୁ, ମାନେ ଇରିଗେସନ୍ ଇରିଗେସନ୍ ଲିଫ୍ଟ ଇରିଗେସନ୍ ଡ୍ୟାମ୍ ଜରିଆରେ କେନାଲ ନଦୀରୁ ପାଣି ଦେଇକିରି କାଇଁ 10 ହାତେ କଲେ କି? ଟୋଟାଲ ଇରିଗେସନ୍ ଫେଲ୍। ନବୀନ ବାବୁ ପରେ ନିଜେ ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ, ପୁରା ଫେଲ୍। ଚାଷୀ ହତାଶ, ଚାଷୀଙ୍କ ପାଇଁ କିଛି ଯୋଜନା ନାହିଁ, ଧାନ ଗୋଟେ କିଣିବା ପାଇଁ ଯୋଜନା ନାହିଁ, ବିହନଟେ ଦେବା ପାଇଁ ଯୋଜନା ନାହିଁ, କିଛି ନାହିଁ।